ବଦଳିବ ପରମ୍ପରା ହେବ ନିର୍ବାଚନ। ନାମାଙ୍କନ କଲେ ଉଭୟ ଶାସକ ଓ ବିରୋଧୀ, କିଏ ସମ୍ଭାଳିବ ଲୋକସଭା ଭବନ। ବଦଳିଛି ବର୍ଷ ବର୍ଷ ଧରି ଚାଲୁ ରହିଥିବା ପରମ୍ପରା। ଜୁନ୍ ଛବିଶରେ ହେବ ଲୋକସଭା ବାଚସ୍ପତି ନିର୍ବାଚନ। ଉଭୟ ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ଦେଇଛନ୍ତି, ତେବେ ପ୍ରଥମ ଥର ପାଇଁ ହେବ ବାଚସ୍ପତି ନିର୍ବାଚନ। ସଂସଦରେ ସାଧାରଣତଃ ଶାସକ ଦଳ ହିଁ ବାଚସ୍ପତି ପଦ ଅକ୍ତିଆର କରିଥାଏ, ଉପବାଚସ୍ପତି ପଦ ବିରୋଧୀ ପାଖରେ ରହିଥାଏ। କିନ୍ତୁ ଏଥର ବାଜି ପଲଟି ଯାଇଛି। ଏନ୍ଡିଏ ପକ୍ଷରୁ ବାଚସ୍ପତି ପ୍ରାର୍ଥୀ ଭାବରେ ଓମ୍ ବିର୍ଲା ପୁଣି ଥରେ ନାମାଙ୍କନ ଭରିଥିବା ବେଳେ ଇଣ୍ଡିଆ ମେଣ୍ଟ ପକ୍ଷରୁ କେ ସୁରେଶ ନାମାଙ୍କନ ଭରିଛନ୍ତି। ଖେଳ ହେବ ଓଲଟା ପାଲଟା। ପୂର୍ବରୁ ରାଜନୀତିଜ୍ଞମାନେ ଆକଳନ କରିଥିଲେ ଏନ୍ଡିଏ ଯଦି ଉପବାଚସ୍ପତି ପାଇଁ ପ୍ରାର୍ଥୀ ଦିଏ ତେବେ ଇଣ୍ଡିଆ ମେଣ୍ଟ ବାଚସ୍ପତି ପଦ ପାଇଁ ପ୍ରାର୍ଥୀ ଦେବ, ଆଉ ଯଦି ଏନ୍ଡିଏ କେବଳ ବାଚସ୍ପତି ପଦ ନେଇ ସନ୍ତୁଷ୍ଟି ହେବ ତାହେଲେ ଇଣ୍ଡିଆ ମଧ୍ୟ ଉପବାଚସ୍ପତି ଆସନ ନେଇ ଚୁପ୍ ରହିବ। କିନ୍ତୁ ସମୀକରଣ ବଦଳି ଯାଇଛି। ଉଭୟ ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟ ବାଚସ୍ପତି ପଦ ପାଇଁ ପ୍ରାର୍ଥୀ ଦେଇସାରିଛନ୍ତି। ଏଥର ଉଭୟ ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟ ପାଇଁ ବାଚସ୍ପତି ନିର୍ବାଚନ ବହୁ ଗୁରୁତ୍ୱପୂର୍ଣ୍ଣ। ଇଣ୍ଡିଆ ମେଣ୍ଟ ଶାସକ ଦଳକୁ ଟାର୍ଗେଟ୍ କରି ବାଚସ୍ପତି ଆସନ ଅକ୍ତିଆର ପାଇଁ ଯୋଜନା ଚଳାଇଛି। ଲୋକସଭାରେ ଏଥର 543 ଆସନ ଭିତରୁ ବିଜେପି ପାଖରେ ରହିଛି 240 ଓ କଂଗ୍ରେସ ହାତେଇଛି 69 ସିଟ୍। ତେବେ ବିଜେପି ଏଥର ଏକାକୀ ସରକାର ଗଢ଼ିବାରେ ଅସଫଳ ରହିଛି। ସରକାର ଗଢ଼ିବାକୁ ତାକୁ ଏନ୍ଡିଏର ସାହାରା ନେବାକୁ ପଡ଼ିଛି। ଲୋକସଭାରେ ଏନ୍ଡିଏର ସଂଖ୍ୟାବଳ ରହିଛି 293। କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ପାଖରେ ରହିଛି 233 ଜଣ ସାଂସଦ। ତେଣୁ ଲୋକସଭାରେ କିଏ ବାଚସ୍ପତି ଆସନରେ ବସି ଉଭୟ ଶାସକ ଓ ବିରୋଧୀ ଦଳକୁ ମିଶାଇ ଗୃହ ଚଳାଇବ ତାହା ହିଁ ସସ୍ପେନ୍ସ। ସେପଟେ ଆଜି ସକାଳୁ ରାଜନାଥ ସିଂ ବିରୋଧୀ ଦଳ ସହ ଆଲୋଚନା କରିଥିଲେ, ଲାଗୁଛି ଆଲୋଚନାରେ ସମାଧାନ ବାହାରି ପାରିଲାନି। ପଶାପାଲିର ଗୋଟି ଓଲଟି ପଡ଼ିଛି, ବିରୋଧୀ ବାଚସ୍ପତି ଆସନ ପାଇଁ ପ୍ରାର୍ଥୀ ଦେଇଛି। ଦେଖାଯାଉ କାହାକୁ ସପୋର୍ଟ କରୁଛନ୍ତି ଜେଡିୟୁ ଓ ଟିଡିପି, କିଏ ହେଉଛି ଆଗାମୀ ଲୋକସଭା ବାଚସ୍ପତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ।